ମାମା କଣ ଖାଉଥିଲ? ମୁଢି ମୁଆଁ ଖାଇବ। ଆପଣଙ୍କ ଆଡେ ଅଛି ନା ମୁଢି ମୁଆଁ ବନେଇଛନ୍ତି ନା ଆପଣଙ୍କ ଘରେ? ଆମର ବାଟ ଓଷା ହେଇଥିଲା, ଯେହେତୁ ଆମେ ମୁଢି ମୁଆଁ ବନେଇଛୁ। ଶୀତ ଦିନ ତ ସନ୍ଧ୍ୟାବେଳେ ବସିକି ଟିକେ ଆଉ କଣ କରିବା, ଆମେ ଗରିବ ଲୋକ, ଟିକେ ଚାହା ଆଉ ମୁଢି ମୁଆଁ ଟିକେ ଚଳେଇ ଦଉଛୁ। ଆଉ ଆପଣମାନେ ଖାଇବେ ନା? ନଉନାହାନ୍ତି, ଆପଣମାନେ ଖାଇବେ। ଦେଖନ୍ତୁ ସାଙ୍ଗମାନେ, ଆଉ ଗରିବ ଲୋକ କଣ କରିବୁ, ମୁଢି ମୁଆଁ ଟିକେ ବସିକି ଖାଇ ଦଉଛୁ, ମୁଢି ମୁଆଁ ସାଙ୍ଗରେ ଚାହା। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଢି ମୁଆଁ ହଉଛି ନା, ଆପଣଙ୍କ ମା ମାନେ ମୁଢି ମୁଆଁ କରୁଛନ୍ତି ନା? ଦେଖନ୍ତୁ ସାଙ୍ଗମାନେ, ଆମେ ଗରିବ ଲୋକ କଣ କରିବୁ, ମୁଢି ମୁଆଁ ବନେଇ ଦେଇଛୁ ଆଉ ଦିଟା ଖାଇବା ପାଇଁ। ଆଉ ମୁଢି ସାଙ୍ଗକୁ ଚାହା ଆପଣମାନେ ନିଅନ୍ତୁ, ଖାଇବେ। ଥଣ୍ଡା ଥଣ୍ଡା ପାଗ, ଦେଖିବେ ବହୁତ ମଜା ଆସିଯିବ। ସନ୍ଧ୍ୟାବେଳେ ଟିକେ ମୁଢି ମୁଆଁ ସହିତ ଚାହା ନିଅନ୍ତୁ ସାଙ୍ଗମାନେ, ଟିକେ ଖାଇଦେବେ ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ମୁଢି ମୁଆଁ ନିଅନ୍ତୁ ନିଅନ୍ତୁ। ଦେଖନ୍ତୁ ଆମର ମୁଢି ମୁଆଁ ସାଙ୍ଗରେ ଚାହା ହଉଛି, ଦେଖନ୍ତୁ।